ଆଜୁ ଜଙ୍ଗଲରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗୁଇନ୍ଦା ସୂଚନା ଆଧାରରେ 110 ବସ୍ତା ଗଞ୍ଜେଇ ଜବତ କରିଛି ଅଡବା ପୋଲିସ। ଗଜପତି ଜିଲ୍ଲା ଅଡବା ଥାନା ଅଧୀନ ମାଣ୍ଡିମେରା ପଞ୍ଚାୟତର ବାଚିପଙ୍କା ଓ ହାଚିପଙ୍କା ଗାଁ ମଧ୍ୟବର୍ତ୍ତୀ କାଜୁ ଜଙ୍ଗଲରେ ଲୁଚା ଯାଇଥିବା ଗଞ୍ଜେଇ ଜବତ କରିଛି ପୋଲିସ। ପାଲ ଘୋଡ଼ାଇ 37 କ୍ୱିଣ୍ଟାଲ ଗଞ୍ଜେଇକୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଜଙ୍ଗଲରେ ଲୁଚାଇ ରଖାଯାଇଥିଲା। ଗୁଇନ୍ଦା ସୂଚନା ପାଇ ଅଡବା ପୋଲିସ ଗଠନ କରିଥିଲା ଏକ ଟିମ। ପୋଲିସ ଦ୍ୱାରା ଜବତ ଗଞ୍ଜେଇର ମୂଲ୍ୟ 5 କୋଟିରୁ ଉର୍ଦ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ। ଆମର କାଲି ନାଇଟ୍ରେ ଆମେ ଏତେ ଇଣ୍ଟେଲିଜେନ୍ସ ଖବର ମିଳିଲା ଆମକୁ ଯେ ଗୋଟେ ବଡ଼ ଧରଣର ଡମ୍ପିଂ ଅଛି ଆମ ଥାନା ଏରିଆ ଭିତରେ। ତେଣୁକରି ଆମର ଷ୍ଟାଫ୍ ମାନେ ଯାଇଥିଲେ, ଯାଇକି ତାକୁ ପ୍ରଥମେ ସର୍ଚ୍ଚ କରିକିରି ଗାର୍ଡ କଲେ। ଗାର୍ଡ କଲା ପରେ ବାକି ସପୋର୍ଟିଂ ଷ୍ଟାଫ୍ ଯାଇକି ତାକୁ ଆଜି ଆମେ ଧରିଛୁ। ଏଇଟା ହେଉଛି ଆମର ମାଣ୍ଡିମେରା ଜିପି ଭିତରେ ବାଛିପଙ୍କା ଆଉ ଭାଲୁପଙ୍କା ଏଇ ଦୁଇଟା ଗାଁ ମଝିରେ ଗୋଟେ କାଜୁ ବାଡ଼ ଅଛି, କାଜୁ ଜଙ୍ଗଲ, ତା ଭିତରେ ଡମ୍ପିଂ ହେଇଥିଲା। ଏଇଟା ଅନୁମାନ କରାଯାଉଛି ଡମ୍ପିଂ ମାନେ ଏଇଟା ଆଉଟ୍ ସାଇଡ୍ ମାନେ ଯିବାର ବେଶୀ ପସିବିଲିଟି ଥିଲା। ଆଉ ଟୋଟାଲ 110 ବସ୍ତା ଅଛି ଆଉ ଆପ୍ରୋକ୍ସିମେଟଲି 37 କ୍ୱିଣ୍ଟାଲ ମୂଲ୍ୟ ହେବ 5 କ୍ରୋର୍ ଆନୁମାନିକ। ଏଇଟା ଆମ ପାଖରେ ତଦନ୍ତ ଚାଲିଛି, ତଦନ୍ତରେ ବାହାରିବ। ତେବେ ଏହି ଘଟଣାରେ ପୋଲିସ କାହାରିକୁ ଧରିପାରିନାହିଁ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଗଞ୍ଜେଇ ଚାଷ ଓ କାରବାର ବନ୍ଦ କରିବାକୁ ନିଆଯାଉଛି ବହୁ ପଦକ୍ଷେପ, କିନ୍ତୁ ପୋଲିସ ପାଦେ ଆଗକୁ ଗଲାବେଳେ ନିଶା କାରବାରୀ 10 ପାଦ ଆଗେଇ ଯାଉଛନ୍ତି। ପୋଲିସ ଯେତେ ଗଞ୍ଜେଇ ଧରୁ, ଯେତେ ଜଣକୁ ଗିରଫ କରୁ, ହେଲେ ଗଞ୍ଜେଇ ଉପରେ ଲାଗୁନି ରୋକ। ନୂଆ ନୂଆ ଉପାୟରେ ନିଶା କାରବାରୀ ନିଶା କାରବାର କରୁଛନ୍ତି। ରିପୋର୍ଟ ସୂଚନା ଟିଭି।